ର ଜଣେ କୁହାଳିଆ ନେତା ଆଜି ଆପଣମାନେ ଦେଖିଥିବେ ଯିଏକି ବିଭିନ୍ନ ପ୍ରକାର ଗୋଲକ ଧନ୍ଦାରେ ସମ୍ପୃକ୍ତ ସିଏ ଆଜି ପ୍ରବଚନ ଦେବା ଆରମ୍ଭ କରିଛନ୍ତି ଅତୀତରେ ଆପଣମାନେ ଜାଣିଥିବେ ଛତ୍ରପୁର ହତ୍ୟା ମାମଲାରେ ଯେତେବେଳେ ତାଙ୍କର ସମ୍ପୃକ୍ତି ପଦାକୁ ଆସିଲା ପୋଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ସିଏ ରାଜ୍ୟ ବାହାରକୁ ଯାଇ ଲୁଚିଥିଲେ ଯେତେବେଳେ ପୋଲିସ ତାଙ୍କୁ ଜେରା ପାଇଁ ଡାକିଥିଲା ସେତେବେଳେ ସମସ୍ତେ ଆପଣମାନେ ଜାଣିଛନ୍ତି ଏହା କାହାକୁ ଅଛପା ନାହିଁ ସେ ଶୌଚାଳୟ ଭିତରେ ପଶିକି ପୋଲିସର ଗୋଡ଼ ଧରିକି ତାଙ୍କୁ ଛାଡ଼ିଦେବା ପାଇଁ ଭୋ ଭୋ କାନ୍ଦିଥିଲେ ତେଣୁ ସିଏ ଆଜି ପ୍ରବଚନ ଦେଉଛନ୍ତି ଅପରାଧ ସମ୍ପର୍କରେ ଆମେ କେବଳ ଓଡ଼ିଶା ବିଜେପିର ଦୁଇ ଜଣ ନେତାଙ୍କ ବିଷୟରେ ଆପଣଙ୍କୁ କହିବୁ ଅନେକ ସାନ ବଡ଼ ନେତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ରାଜ୍ୟବାସୀ ଅବଗତ ଅଛନ୍ତି ଓଡ଼ିଶା ବିଜେପିର ଜଣେ ହେଲେ ସାମ୍ବିଧାନିକ ପଦବୀରେ ବସିଥିବା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଯିଏକି ଆପଣମାନେ ଜାଣିଛନ୍ତି ଅତୀତରେ କେଉଁଭଳି ଭାବେ ହତ୍ୟା ଏବଂ ମରଣାନ୍ତକ ଆକ୍ରମଣରେ ଜଡ଼ିତ ଥିଲେ ଏବଂ ତାଙ୍କୁ ଆଜି ଓଡ଼ିଶା ବିଜେପି ଦଳ ଗୋଟିଏ ସାମ୍ବିଧାନିକ ପଦବୀରେ ବସେଇଛି ଆଉ ଜଣେ ହେଲେ ତାଙ୍କ ଯୁବମୋର୍ଚ୍ଚାର ସଭାପତି ଶ୍ରୀ ହିରାଶିଷ ଆଚାର୍ଯ୍ୟ ଆପଣମାନେ ଜାଣନ୍ତି ଅଳ୍ପ ଦିନ ତଳେ ରାଜ୍ୟ ରାଜଧାନୀରେ ସେ କେଉଁଭଳି କାଣ୍ଡ କାରଖାନା କରିଥିଲେ ତେଣୁ ଏହିଭଳି ଅପରାଧିକ ପୃଷ୍ଠଭୂମିରେ ସମ୍ପୃକ୍ତ ଥିବା ଓଡ଼ିଶା ବିଜେପିର ନେତାମାନେ ଆଜି ଆମକୁ ଏଭଳି ପ୍ରବଚନ ଯେଉଁ ଦେଉଛନ୍ତି ଅପରାଧ ସମ୍ପର୍କରେ ୟାଠୁ ଆଉ ବିଡ଼ମ୍ବନା କ'ଣ ଥାଇପାରେ ଆମେ ଅନୁରୋଧ କରିବୁ ଅନ୍ତତଃ ପକ୍ଷେ ଯେଉଁମାନେ ଅପରାଧିକ ପୃଷ୍ଠଭୂମିରୁ ଆସିଛନ୍ତି ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶା ବିଜେପିର ସେମାନେ ପ୍ରବଚନ ଦେବା ବନ୍ଦ କରନ୍ତୁ ଧନ୍ୟବାଦ।